ବନ୍ଧୁଗଣ, ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ବର୍ତ୍ତମାନ ସାରା ବିଶ୍ୱ କରୋନାର କରାଳ ଗ୍ରାସରେ ଛନ୍ଦି ହୋଇଯାଇଛି। ଭାରତ ମଧ୍ୟ ଏଥିରୁ ବାଦ ପାଇନି। ବର୍ତ୍ତମାନ ଆମ ଦେଶ ବହୁତ ସଙ୍କଟମୟ ସ୍ଥିତିରେ ଅଛି। ଦିନକୁ ହଜାର ହଜାର କରୋନା ପଜିଟିଭ ବାହାରୁଛି। ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନି। ଓଡ଼ିଶାରେ ମଧ୍ୟ ଶହ ଶହ କରୋନା ପଜିଟିଭ ରୋଗୀ ବାହାରୁଛନ୍ତି। ବନ୍ଧୁଗଣ, ଏହି ରୋଗ ପ୍ରକୃତରେ ଗୋଟିଏ ମଣିଷ ଠାରୁ ଆଉ ଗୋଟେ ମଣିଷ ସଂସ୍ପର୍ଶରେ ଆସିଲେ ହୋଇଥାଏ। ଏଣୁ ଏହି ରୋଗ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଔଷଧ କିମ୍ବା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଏଣୁକରି ଏହି ଭୟଙ୍କର ଭାଇରସରୁ ବଞ୍ଚିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ ଆବଶ୍ୟକ ଏବଂ ପୂର୍ବାପେକ୍ଷା ଆଉ ବୁଲିବାର ସ୍ୱାଧୀନତା ଆମ ପାଖରେ ନାହିଁ। ଆମେ ଆବଶ୍ୟକ ନ ପଡ଼ିଲେ ବଜାରକୁ ବାହାରିବାନି, ବାହାରକୁ ବାହାରିବାନି। ଯେତେ ଆମେ ଦୂରତା ରଖିବା ଲୋକଙ୍କ ଠାରୁ, ସେତେ ନିଜ ପାଇଁ ଭଲ ଏବଂ ସମାଜ ପାଇଁ ବି ଭଲ। ଏଣୁକରି ମୋର ଗୋଟିଏ ଅନୁରୋଧ, ଆପଣମାନେ ଘରେ ସୁରକ୍ଷିତ ରହନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ କରନ୍ତୁ। ନମସ୍କାର।